କାହିଁକି ଓଡ଼ିଶାକୁ ଏତେ ଭଲ ପାଉଛି ବାତ୍ୟା? ପ୍ରତିବର୍ଷ ଆସୁଛି ଓଡ଼ିଶା, ପୁଣି ଥରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଆଣିବ ପ୍ରଳୟ। ଶୀତଦିନିଆ ବାତ୍ୟାରେ ଧୋଇଯିବ ଘରଦ୍ୱାର, ସବୁ ହେବ ଛାରଖାର। ସତର୍କ ରୁହନ୍ତୁ, ସରକାରଙ୍କ ନିର୍ଦ୍ଦେଶ ମାନି ଚଳନ୍ତୁ। ସାବଧାନ ଓଡ଼ିଶାବାସୀ, ପୁଣି ଏକ ମହାବାତ୍ୟା ଆସିବାକୁ ଯାଉଛି। ପ୍ରବଳ ବେଗରେ ବହିବ ପବନ, ହାନି କରିବ ଧନ ଜୀବନ, ତୁହାକୁ ତୁହା ମାରିବ ଘଡ଼ଘଡ଼ି, ଗଗନ ପବନ ହେବ ପ୍ରକମ୍ପିତ, ଆଉ ବିଜୁଳି ଆଲୁଅରେ ଚମକିବ ସାରା ଆକାଶ। ଆଉ ଯାହାକୁ ନେଇ ପାଣିପାଗ ବିଭାଗ ଏବେ ସତର୍କ କରିଦେଇଛି, ଓଡ଼ିଶାକୁ ଆସୁଛି ବିପଦ, ବାତ୍ୟା ହୋଇପାରେ ଭୟଙ୍କର, ଆଉ ରଚିପାରେ ପ୍ରଳୟ, ହୋଇପାରେ ଛାରଖାର। ସମୟ ଯେତେ ଗଡ଼ୁଛି ଆଶଙ୍କା ସେତେ ବଢ଼ୁଛି, ମନରେ ଭୟ ଆଉ ହୃଦୟର ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି। କାରଣ ଓଡ଼ିଶା ଜାଣିଛି ବାତ୍ୟା ଆସିଲେ କ'ଣ ହୁଏ, ଆଉ ବାତ୍ୟା କ'ଣ କରିପାରେ। ପ୍ରତିବର୍ଷ ବାତ୍ୟା ଆସେ ଆଉ କରେ ପ୍ରଳୟର ତାଣ୍ଡବ। ବାତ୍ୟା ସିନା ଆସି ଚାଲିଯାଏ, କିନ୍ତୁ ଦେଇଯାଏ ଦାରୁଣ ଦୁଃଖ, ପଛରେ ଛାଡ଼ିଯାଏ କ୍ଷତ ଚିହ୍ନ। ଆଉ ସେଇଥିପାଇଁ ବାତ୍ୟାର ନାଁ ଶୁଣିଲେ ଲୋକେ ଭୟଭୀତ ହୋଇଗଲେଣି। ଏଥର ବି ଆଗ ପରି ପବନ ସାଙ୍ଗକୁ ଘଡ଼ଘଡ଼ି ବି ହୋଇପାରେ, ଆଉ ପ୍ରବଳ ବେଗରେ ହୋଇପାରେ ବର୍ଷା, ଯାହାକୁ ନେଇ ଏବେ ସୂଚନା ଦେଇଛି ପାଣିପାଗ ବିଭାଗ। ଦୀର୍ଘ ଦିନ ଧରି ରାଜ୍ୟରେ ବର୍ଷାର ଦେଖା ନାହିଁ, ଶୁଖିଲା ପଡ଼ିଛି ସାରା ରାଜ୍ୟ, ଆଉ ପାଣିପାଗରେ ଦେଖା ଦେଇଛି ଅସନ୍ତୁଳନ। କାର୍ତ୍ତିକ ସରିଗଲା ପଛକେ ଶୀତର କିନ୍ତୁ ଦେଖା ମିଳିଲାନି, କିନ୍ତୁ ଏବେ ବାତ୍ୟା ଆସିବାକୁ ଯାଉଛି ବୋଲି ଜଣାପଡ଼ିଛି। ବାତ୍ୟାର ଆଶଙ୍କା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଲଘୁଚାପଟି ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ତେଣୁ ଲଘୁଚାପଟି ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା କରାଯାଉଛି। ତେବେ 29 ତାରିଖରେ ଅବପାତର ରୂପ ନେବା ପରେ ହିଁ ବାତ୍ୟାର ରୂପରେଖ କ'ଣ ରହିବ ତାହା ସ୍ପଷ୍ଟ ହୋଇପାରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 12 ଘଣ୍ଟାରେ ମେଘୁଆ ପାଗ ସହ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, G7 ଓଡ଼ିଆ।